ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା ଅନୁଶୀଳନୀ 3A ର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ ତୁମ ବୀଜଗଣିତ ବହିର ଅନୁଶୀଳନୀ 3A କୁ ଦେଖିଲେ ପ୍ରଶ୍ନଗୁଡ଼ିକୁ ଜାଣିପାରିବ। ତେଣୁ ପିଲାମାନେ 1 ନମ୍ବର ପ୍ରଶ୍ନରେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ଲକ୍ଷ୍ୟ କର, 1 ନମ୍ବର ପ୍ରଥମ ପ୍ରଶ୍ନଟି ଅଛି 3x ମିଶାଣ 2x ସମାନ 3 + (x) * (x) = (x)। ତାହେଲେ ଏଠାରେ ଲକ୍ଷ୍ୟ କର, 3x ର ସଂଖ୍ୟା ସହଗ 3, 2x ର ସଂଖ୍ୟା ସହଗ ହେଲା 2। ତେଣୁ ଏଠି ପ୍ରଥମେ ଆମେ ସଂଖ୍ୟା ସହଗ ଦୁଇଟିକୁ ମିଶାଇବା, 3 + (2) * (x) ତାହେଲେ = 3 + 2 କଲେ ବା ମିଶାଇଲେ କେତେ ହେବ ନା 5x। ତେଣୁ ଉତ୍ତର ବାହାରିଲା ଏଠି ଆମର 5x। ଶୂନ୍ୟ ସ୍ଥାନରେ ପାଇଲେ। ସେକେଣ୍ଡ ପ୍ରଶ୍ନଟିକୁ ପିଲାମାନେ ଲକ୍ଷ୍ୟ କର, ଏଠାରେ ଦେଇଛି 5x + 7x = (x + 7)/(x) = (x)। ତାହେଲେ ଏଠାରେ କ'ଣ କରିବା, 5x + 7x, ତାହେଲେ 5 + 7 ଏହାର ସଂଖ୍ୟା ସବୁ ହେଲା 5, ଏହାର ସଂଖ୍ୟା ସବୁ ହେଲା 7, 5 + 7 * (x) ତାହେଲେ କେତେ ହେଲା 12x। ତାହେଲେ ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଥାର୍ଡ଼ରେ କ'ଣ ପ୍ରଶ୍ନ ଅଛି, ଥାର୍ଡ଼ରେ ଦେଇଛି -6x + 4x = (x) + (x) * (x) = (x)। ତାହେଲେ ଏଠାରେ ସଂଖ୍ୟା ସହ -6x ର ସଂଖ୍ୟା ସହ କେତେ -6 + 4x ର ସଂଖ୍ୟା ସହ +4 * (x) = ତାହେଲେ -6 + 4 କେତେ ହେବ -2 * (x) -2x। ବୁଝିପାରିଲ? ତାହେଲେ ବର୍ତ୍ତମାନ IV ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, -2x -3x = (x) + (x) * (x) = (x) ତାହେଲେ ଏଠାରେ କ'ଣ ହେବ ଲକ୍ଷ୍ୟ କର, -2x - 3x ତାହେଲେ ସଂଖ୍ୟା ସହ ସେହିପରି ମିଶାଇବା, -2 - 3 * (x) = -2 - 3 -2 + -3 ଦୁଇଟାକୁ ମିଶାଇଲେ କେତେ ହେବ -5 * (x) ତାହେଲେ ଉତ୍ତର ବାହାରିଲା କେତେ ନା -5x। ବୁଝିପାରିଲ? ତେଣୁ ବର୍ତ୍ତମାନ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଭିରେ କ'ଣ ପ୍ରଶ୍ନ ଅଛି ଏଇଟା ଲକ୍ଷ୍ୟ କର, ଭିରେ x - 2x = (x) + (x) * (x) = (x) ତାହେଲେ ଏକ୍ସ ହେଲେ ସଂଖ୍ୟା ସହ କେତେ 1 ପ୍ଲସ୍ -2x ର ସଂଖ୍ୟା ସହ ହେଲା -2 * (x) ତାହେଲେ 1 - 2 ହେଲା -1, -1 ପୁଣି ଏକ୍ସ ଗୁଣନ କଲେ ହେଲା -x, ତେଣୁ ଉତ୍ତର ବାହାରିଲା -x। ଏ ଡ୍ୟାସ୍ରେ ଲେଖିଲେ 2 ନମ୍ବର ପ୍ରଶ୍ନ ଦେଇଛି ଯୋଗଫଳ ନିର୍ଣ୍ଣୟ କର, ନିମ୍ନତ ସଂଖ୍ୟାଗୁଡ଼ିକର ଆମେ ଯୋଗଫଳ ବାହାର କରିବା। ତେଣୁ ପିଲାମାନେ ଲକ୍ଷ୍ୟ କର, 2 ନମ୍ବର IV ପ୍ରଶ୍ନକୁ 4x ଓ 3x ର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 4x + 3x ଲେଖିଲେ, ତାହେଲେ ଏଠାରେ ସଂଖ୍ୟା ସହ ଦୁଇଟିକୁ ଆଗେ ମିଶାଇବା, ତା ଦେହରେ ଏକ୍ସ ଗୁଣନ କରିବା, ତାହେଲେ 4 + 3 * (x) ତାହେଲେ ଇକ୍ୱାଲ କେତେ ହେଲା 7x। ସେହିପରି 2x ଓ -3x କୁ ଯୋଗ କରିବା, ତାହେଲେ 2x + -3x ତାହେଲେ 2 + -3 * (x) ତାହେଲେ କେତେ ହେଲା, ଏଠି 2 - 3 ହେଲା -1 - 1 * (x) ହେଲା କେତେ -1 * (x) = -x। ବୁଝିପାରିଲ? ତେଣୁ ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଥାର୍ଡ଼ରେ କ'ଣ ପ୍ରଶ୍ନ ଅଛି, 2x ଏଠି ଗଲା ଥାର୍ଡ଼କୁ ଲକ୍ଷ୍ୟ କର, ଥାର୍ଡ଼ ପ୍ରଶ୍ନ ଦେଇଛି -3x³ ଓ -2x³ ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା। ସେହିପରି ଲକ୍ଷ୍ୟ କର, -3x³ + -2x³, ତାହେଲେ ଏଇ ଦୁଇଟିକୁ ଯୋଗ କଲେ ଏହାର ସଂଖ୍ୟା ସହ କେତେ -3 + -2, ତାହେଲେ -3 + -2 ତାହେଲେ କେତେ ହେଲା -3 + -2 * (x³), ତାହେଲେ -3 - 2 ହେଲା -5 - 5x³। ସେହିପରି ଏଠାରେ ଲକ୍ଷ୍ୟ କର, IV ପ୍ରଶ୍ନକୁ -5x² ଓ 2x², ତାହେଲେ -5x² + 2x² ତାହେଲେ ଏଠାରେ ସଂଖ୍ୟା ସହ -5 ର -5x² ଓ -5 + 2x² ହେଲା 2 * (x² ତାହେଲେ -5 + 2 ହେଲା -3x². ବୁଝିପାରିଲ? ତେଣୁ ବର୍ତ୍ତମାନ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଏଠାରେ ଭିରେ କ'ଣ ପ୍ରଶ୍ନ ଅଛି, 4x ଓ -4। ସେହିପରି 4x + -4, ଏଠି ସଦୃଶ ପଦ କେହି ନଥିବାରୁ ଆମେ ସେୟା ଲେଖିବା, 4x + -4 ତାହେଲେ ସମାନ 4x - 4। ବୁଝିପାରିଲ? ତେଣୁ ବର୍ତ୍ତମାନ VI ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, VIରେ କ'ଣ ପ୍ରଶ୍ନ ଅଛି, 2x² + 3 ଓ x² - 1 କୁ ଯୋଗ କରିବା। ତାହେଲେ ଏଠାରେ ଲକ୍ଷ୍ୟ କର, 2x² + 3 ଲେଖିଲେ ପ୍ଲସ୍ x² - 1 ଲେଖିଲେ, ତାହେଲେ ଏହାକୁ ବନ୍ଧନୀ ଖୋଲିଦେଲେ 2x² + 3 + x² - 1 ରହିଲା, ତାକୁ ଆମେ ସଜାଇ ଲେଖିବା, 2x² + x² ସଦୃଶ ପଦକୁ ସଜାଇବା, ଯିଏ ଯାହାର ସଦୃଶ +3 - 1, ତାହେଲେ 2x² + x² ହେଲା 3x², ତାପରେ +3 - 1 ହେଲା +2।
ବୁଝିପାରିଲ। ବର୍ତ୍ତମାନ ଭି ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଭି ସେକେଣ୍ଡରେ ପ୍ରଶ୍ନ ଦେଇଛି ଏ ସ୍କୋୟାର ପ୍ଲସ୍ ୱାନ୍ ଓ ଏକ୍ସ ମାଇନସ୍ ୱାନ୍ କୁ ଯୋଗ କରିବା। ସେଇଭଳି ଲେଖିବା ଏ ସ୍କୋୟାର ପ୍ଲସ୍ ୱାନ୍ ପ୍ଲସ୍ ଏକ୍ସ ମାଇନସ୍ ୱାନ୍, ତେଣୁ ବର୍ତ୍ତମାନକୁ ଆମେ ସଜେଇବା ସଦୃଶପଦ ଅନୁସାରେ ଏ ସ୍କୋୟାର ତାପରେ ଏ ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ ମାଇନସ୍ ୱାନ୍, ଏଠି ବି ସଦୃଶ ନାହାନ୍ତି। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର ଏ ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, କେତେ ରହିଲା ଜିରୋ, ତେଣୁ ଉତ୍ତର ବାହାରିଲା ଏ ସ୍କୋୟାର ପ୍ଲସ୍ ଏକ୍ସ। ତେଣୁ ବର୍ତ୍ତମାନ ଭି ଥାର୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ପ୍ଲସ୍ ଟୁ ଏକ୍ସ ଓ ଏକ୍ସ ପ୍ଲସ୍ ୱାନ୍କୁ ଯୋଗ କରିବା। ସେହିପରି ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ, ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ପ୍ଲସ୍ ଟୁ ଏକ୍ସ, ପୁଣି ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ ବନ୍ଧରେ ଖୋଲିଦେଲେ ଯାହା ଅଛି ସେ ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍, ସତର ପଦକୁ ସଜାଅ, ଏକ୍ସ ସ୍କୋୟାର ରହିଲା ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଏକ୍ସ, ପୁଣି ସଂଖ୍ୟା ପ୍ଲସ୍ ଥ୍ରୀ ପ୍ଲସ୍ ୱାନ୍, ବୁଝିପାରିଲ ପ୍ଲସ୍ ଥ୍ରୀ ପ୍ଲସ୍ ୱାନ୍। ତେଣୁ ବର୍ତ୍ତମାନ ସଜା ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା ଥ୍ରୀ ଏକ୍ସ, ଥ୍ରୀ ପ୍ଲସ୍ ୱାନ୍ ହେଲା ଫୋର୍, ତାହେଲେ ସଜାଇଲେ କେତେ ହେଲା ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ଫୋର୍, ବୁଝିପାରିଲ। ତେଣୁ ପିଲାମାନେ ବର୍ତ୍ତମାନ ଆମେ ଦୁଇ ନମ୍ବର ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ବର୍ତ୍ତମାନ ତିନି ନମ୍ବର ପ୍ରଶ୍ନରେ ଶୂନ୍ୟ ସ୍ଥାନ ପୂରଣ ଦେଇଛି, ଏଠାରୁ ପ୍ରଶ୍ନକୁ ଲକ୍ଷ୍ୟ କର, ତିନି ନମ୍ବରରେ ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ ଥ୍ରୀ ପ୍ଲସ୍ ଟୁ ଫାଇଭ୍ ଏକ୍ସ। ସେହିପରି ସେକେଣ୍ଡ ପ୍ରଶ୍ନକୁ ଲକ୍ଷ୍ୟ କର, ଏଠାରେ ସେକେଣ୍ଡରେ କ'ଣ ପ୍ରଶ୍ନ ଅଛି ନା ଡ୍ୟାସ୍ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଏଇଟ୍ ଏକ୍ସ, ତାହେଲେ କେତେ ସହିତ ଏକ୍ସକୁ ଯୋଗ କଲେ ଏଇଟ୍ ଏକ୍ସ ପାଇବା, ତାହେଲେ ଏଇଟ୍ ଏକ୍ସରୁ ଏକ୍ସକୁ ଫେଡ଼ିବା, ତାହେଲେ ଏଇଟ୍ ଏକ୍ସରୁ ଏକ୍ସ ଫେଡ଼ିବା, ଅର୍ଥ ଏଇଟ୍ ମାଇନସ୍ ୱାନ୍ ସେଭେନ୍, ସେଭେନ୍ ଏକ୍ସ, ତାହେଲେ ଏଠି କେତେ ପାଇବା ସେଭେନ୍ ଏକ୍ସ। ତାହେଲେ ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଟୁ ଏକ୍ସ ପ୍ଲସ୍ ଡ୍ୟାସ୍ ଇକ୍ୱାଲ୍ ଟୁ ସିକ୍ସ ଏକ୍ସ, ସେହିପରି ଟୁ ଏକ୍ସରେ କେତେ ଯୋଗ କଲେ ସିକ୍ସ ଏକ୍ସ ପାଇବା, ତାହେଲେ ସିକ୍ସ ଏକ୍ସରୁ ଟୁ ଏକ୍ସ ଫେଡ଼ିବା, ସିକ୍ସ ଏକ୍ସରୁ ଟୁ ଏକ୍ସ ଫେଡ଼ିଲେ ଫୋର୍ ଏକ୍ସ, ତାହେଲେ କେତେ ଟୁ ଏକ୍ସ ପ୍ଲସ୍ ଫୋର୍ ଏକ୍ସ ଇକ୍ୱାଲ୍ ଟୁ ସିକ୍ସ ଏକ୍ସ, ତେଣୁ ଉତ୍ତର ପାଇଲେ ଫୋର୍ ଏକ୍ସ। ବର୍ତ୍ତମାନ ଆଇ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ଏକ୍ସ ଇକ୍ୱାଲ୍ ଟୁ ଫୋର୍ ଏକ୍ସ ପ୍ଲସ୍ ଡ୍ୟାସ୍, ତାହେଲେ ଏଠି କେଉଁ ନିୟମ ପ୍ରୟୋଗ ହେଲା, କ୍ରମ ବିନିମୟ, ଏ ପ୍ଲସ୍ ବି ଇକ୍ୱାଲ୍ ଟୁ ବି ପ୍ଲସ୍ ଏ, ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ଏକ୍ସ ଇକ୍ୱାଲ୍ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ, ବୁଝିପାରିଲ। ତେଣୁ ଏଠି ଉତ୍ତର ପାଇଲେ ଥ୍ରୀ ଏକ୍ସ। ତାହେଲେ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଏଠାରେ ଭିରେ ଭିରେ ଦେଇ ଟୁ ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍ ପ୍ଲସ୍ ଟୁ ଏକ୍ସ ଇକ୍ୱାଲ୍ ଟୁ ସେଭେନ୍ ଇକ୍ୱାଲ୍ ଟୁ ଡ୍ୟାସ୍, ତାହେଲେ ଏଠି ଟୁ ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ, ତାହେଲେ ଏଠି କ'ଣ ହେବ, କ୍ରମ ବଦଳିଯିବ, ଫାଇଭ୍ ଏକ୍ସ ପ୍ଲସ୍ ଟୁ ଏକ୍ସ, ତାହେଲେ ଇକ୍ୱାଲ୍ ଟୁ ସେଭେନ୍ ଏକ୍ସ, ଜିରୋ ମିଶିଗଲା ସେଭେନ୍ ଏକ୍ସ ହେଲା, ବୁଝିପାରିଲ। ତେଣୁ ବର୍ତ୍ତମାନ ଚାରି ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଚାରି ନମ୍ବରରେ କ'ଣ ପ୍ରଶ୍ନ ଅଛି, ଏଠାରେ ଦେଇଛି ଯୋଗଫଳ ନିର୍ଣ୍ଣୟ କର, ଟୁ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ, ତାହେଲେ ତିନିଟାକୁ ଯୋଗ କରିବା, ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଫାଇଭ୍, ତାହେଲେ କେତେ ହେଲା ଟେନ୍ ଏକ୍ସ, ଟେନ୍ ଏକ୍ସ ମିଶାଇ ଦେଲେ ସଂଖ୍ୟା ସବୁ, ସେଇଭଳିଆ ଫାଇଭ୍ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର, ତାହେଲେ ଫାଇଭ୍ ପ୍ଲସ୍ ୱାନ୍ ପ୍ଲସ୍ ଥ୍ରୀ ସଂଖ୍ୟା ସବୁ ମିଶାଇବା, ତାହେଲେ କେତେ ହେଲା ନାଇନ୍ ଏକ୍ସ ସ୍କୋୟାର, ସେଇଭଳିଆ ଥାର୍ଡ଼କୁ ଦେଖ, ଟୁ ଏକ୍ସ କ୍ୟୁ ପ୍ଲସ୍ ଥ୍ରୀ ଏକ୍ସ କ୍ୟୁ ପ୍ଲସ୍ ଫୋର୍ ଏକ୍ସ କ୍ୟୁ, ସେଭଳିଆ ସଂଖ୍ୟା ସବୁ ମିଶାଇବା, ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍, ତାହେଲେ କେତେ ହେଲା ନାଇନ୍ ଏକ୍ସ କ୍ୟୁ, ସଂଖ୍ୟା ସବୁ ମିଶାଇବା, ବହୁତ ସହଜ, ସଂଖ୍ୟା ସହ ଗୁଡ଼ିକୁ ସଦୃଶ ପଦ ଦେଇଛି, ସଂଖ୍ୟା ସହ ଗୁଡ଼ିକୁ ମିଶାଇ ବାହାର କରିବା। ସେହିଭଳି ଆଇ ଭିରେ ଦେଖ, ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ଏକ୍ସ, ଏଠି ଦୁଇଟି ପଦ ଅଛି, ଏଠି ବି ଦୁଇଟି ପଦ ଅଛି, ତେଣୁ ପ୍ରଥମେ ବନ୍ଧନ ଦେଇ ଲେଖିଲେ, ବନ୍ଧନୀ ଖୋଲିଲେ, ତାପରେ ସଦୃଶ ପଦକୁ ସଜାଇଲେ, ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର, ପୁଣି ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ, ମାନେ ମିଶାଅ, ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର କେତେ ହେଲା ଫୋର୍ ଏକ୍ସ ସ୍କୋୟାର, ଟୁ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ହେଲା ଫାଇଭ୍ ଏକ୍ସ, ତେଣୁ କେତେ ଭଲ ଉତ୍ତର, ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ୍ ଏକ୍ସ। ସେହିପରି ବର୍ତ୍ତମାନ ଆଇବିରେ ପାଇଲେ ସମାଧାନ, ବର୍ତ୍ତମାନ ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଭିରେ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ସେଭଳିଆ ସଜାଇ ଲେଖିବା, ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର ପୁଣି ପ୍ଲସ୍ ଏକ୍ସ ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍, ସଜାଇକି ଆମେ ଏଠି ଲେଖିଲେ, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର କଟିଗଲା, ତାହେଲେ ରହିଲା କେତେ ଏକ୍ସ ପ୍ଲସ୍ ସେଭେନ୍, ଏଠି ଜିରୋ ପାଇଗଲେ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ଜିରୋ ହେଲା, ତାହେଲେ ଏଠି ଏକ୍ସ ରହିଲା, ଥ୍ରୀ ପ୍ଲସ୍ ଫୋର୍ ହେଲା ସେଭେନ୍ ଏକ୍ସ ପ୍ଲସ୍ ସେଭେନ୍। ସେହିପରି ଭିଆଇର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଭିଆଇରେ କ'ଣ ପ୍ରଶ୍ନ ଅଛି, ଟୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ଟୁ ସହିତ ଏକ୍ସ ପ୍ଲସ୍ ଟୁ ଯୋଗ କରିବା, ସେଭଳିଆ ଟୁ ଏକ୍ସ ସ୍କୋୟାର ସଜାଇଲେ, ଟୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ତା'ପରେ ମାଇନସ୍ ଟୁ ପ୍ଲସ୍ ଟୁ, ତାହେଲେ ଟୁ ଏକ୍ସ ସ୍କୋୟାର ରହିଲା, ଏକ୍ସ ଏକ୍ସ ମିଶିଗଲା ଟୁ ଏକ୍ସ, ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା ଜିରୋ ହେଲା, ତାହେଲେ ଏକ୍ସ ଏକ୍ସ ମିଶିଗଲା ଟୁ ଏକ୍ସ, ଏକ୍ସ ଏକ୍ସ ମିଶିଗଲା ଟୁ ଏକ୍ସ, ଟୁ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସ। ସେହିପରି ଭି ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଏଠି ଦେଇଛି ଫାଇଭ୍ ମାଇନସ୍ ଟୁ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସ ମାଇନସ୍ ଫାଇଭ୍, ସେଗୁଡ଼ା ସଜାଇବା, ପନ୍ଦର ଲେଖିଲେ ତାକୁ ସଜାଇବା ସଦୃଶ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ଲେଖିଲେ ଏଇଠି, ତାପରେ ମାଇନସ୍ ଟୁ ଏକ୍ସ ପ୍ଲସ୍ ଟୁ ଏକ୍ସ ଲେଖିଲେ, ତାପରେ ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ ଲେଖିଲେ, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ମାଇନସ୍ ଟୁ ଏକ୍ସ ପ୍ଲସ୍ ଟୁ ଏକ୍ସ କଟିଗଲା, ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ କଟିଗଲା, ତାହେଲେ ଏଇଠି କେତେ ରହିଲା ଜିରୋ, ଏଠି ଜିରୋ, ଏଠି ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ମିଶିକି ହେଇଗଲା ଟୁ ଏକ୍ସ ସ୍କୋୟାର, ବୁଝିପାରିଲ। ତେଣୁ ବର୍ତ୍ତମାନ ଭି ଥାର୍ଡ଼ ପ୍ରଶ୍ନ ପିଲାମାନେ ଲକ୍ଷ୍ୟ କର, ଥ୍ରୀ ଏକ୍ସ ମାଇନସ୍ ଟୁ ପ୍ଲସ୍ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ଏକ୍ସ ମାଇନସ୍ ଟୁ ଯୋଗ କରିବା, ସେଭଳିଆ ସଜାଇବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର
সতুর কত প্লাস থ্রি এক্স প্লাস থ্রি এক্স তারপরে মাইনস টু মাইনস টু লিখলে তাহলে বর্তমানে লক্ষ্য করো এটি এক্স স্কোয়ার প্লাস এক্স স্কোয়ার মিশি কে দেখা টু এক্স স্কোয়ার প্লাস থ্রি এক্স মিশি গেল সিক্স এক্স তারপরে মাইনস টু মিশি গেল মাইনস ফোর বুঝিপার টু এক্স স্কোয়ার প্লাস সিক্স এক্স মাইনস ফোর বর্তমানে আই এক্স প্রশ্ন পিলা মানে লক্ষ্য করো আই এক্স এর কোন প্রশ্ন আছে আই এক্স ওয়ান প্লাস টু এক্স স্কোয়ার মাইনস থ্রি এক্স প্লাস টু এক্স প্লাস থ্রি প্লাস ফোর এক্স স্কোয়ার তাহলে সমান এটি সতুপদ সজিবা টু এক্স স্কোয়ার প্লাস ফোর এক্স স্কোয়ার মাইনস থ্রি এক্স প্লাস টু এক্স লিখলে তারপরে প্লাস ওয়ান প্লাস থ্রি মানে এটি কে হলো টু এক্স স্কোয়ার প্লাস ফোর এক্স স্কোয়ার মিশি গেলে কেতে সিক্স এক্স স্কোয়ার লিখলে তারপরে মাইনস থ্রি এক্স প্লাস টু এক্স মাইনস থ্রি প্লাস টু কলে মাইনস ওয়ান এক্স বললে মাইনস এক্স তারপরে প্লাস ওয়ান প্লাস থ্রি হল প্লাস ফোর তাহলে সিক্স এক্স স্কোয়ার মাইনস এক্স প্লাস ফোর পাইলে উত্তর এটি লক্ষ্য করো টু এক্স স্কোয়ার মাইনস ফোর এক্স মাইনস থ্রি প্লাস ফোর এক্স প্লাস থ্রি মাইনস টু এক্স তাহলে এটি কোণ করিয়া সজাইবা টু এক্স স্কোয়ার মাইনস টু এক্স স্কোয়ার মাইনস ফোর এক্স প্লাস ফোর এক্স তারপরে মাইনস থ্রি প্লাস থ্রি তাহলে এই সব কটি যাচ্ছি জিরো আসলা উত্তর তাহলে এঠার উত্তর পাইলে জিরো তাহলে বর্তমানে আমি চারি নম্বর প্রশ্নগুলো সমাধানর কৌশল শিখিলে তেমন পিলা মানে আশা করছি ভিডিওটি আরম্ভরু শেষ পর্যন্ত দেখিব ভিডিওটি নিশ্চিত ভালো লাগিব ভিডিওকে লাইক করিব মোর চ্যানেলকে সবসক্রাইব করিব শেয়ার করিব পুনি থরে অষ্টম শ্রেণীর বিদ্যার্থী মানক পাই বীজগণিত ও জ্যামিতির বিভিন্ন গাণিতিক প্রশ্নর সমাধানর কৌশল নিয়ে আসিবি অভ্যাসমূলক প্রশ্নর সমাধান কৌশল নিয়ে আসিবি নূতন সূত্র তথ্য নিয়ে আসিবি ধন্যবাদ রহুছি।